ଆକାଶର ମେଘ ଯେତେବେଳେ ବର୍ଷା ହୋଇ ଧରା ପୃଷ୍ଠରେ ମିଶେ, ମନେ ପଡ଼ିଯାଏ ସେତେବେଳେ ପିଲାଦିନର କଥା। ଉତ୍ତପ୍ତ ମାଟି ଉପରେ ବର୍ଷାର ଛୋଟ ଛୋଟ ବୁନ୍ଦା ପଡ଼ି ଯେତେବେଳେ ମାଟିରେ ଏକ ଅଦ୍ଭୁତ ସୁଗନ୍ଧ ଆସେନି, ମନେ ପଡ଼ିଯାଏ ସେତେବେଳେ ଦୁଷ୍ଟାମି ଦିନର କଥା। ଆଉ ମନେ ପଡ଼ିଯାଏ ସାଙ୍ଗମାନଙ୍କ ଗହଣରେ ସ୍କୁଲ ଯିବାର କଥା, ଯେତେବେଳେ କି ପାଖରେ ନଥାଏ ବର୍ଷା ପାଣିରୁ ବର୍ତ୍ତିବା ପାଇଁ ଖଣ୍ଡିଏ ଛତା। ତଥାପି ବର୍ଷାର ଗର୍ଜନକୁ ଖାତର ନକରି ଆମେ ଆଗେଇ ଚାଲୁ, ରାସ୍ତା ଉପରେ ଜମିଥିବା କିଛି ବର୍ଷା ପାଣିକୁ ଗୋଡ଼ରେ ଆଡ଼େଇ। ମନେ ପଡ଼ିଯାଏ ଶିକ୍ଷକଙ୍କର ମାଡ଼ ଆଉ କାଗଜ ଡଙ୍ଗାର ପ୍ରତିଯୋଗିତା। ଆଉ ମନେ ପଡ଼ିଯାଏ ବିଦ୍ୟାଳୟର ଏଜବେଷ୍ଟରୁ ପଡ଼ୁଥିବା ଟପା ଟପା ବର୍ଷା ବୁନ୍ଦାର କଥା। ମନେ ପଡ଼ିଯାଏ ବର୍ଷା ଦିନର ଶ୍ରେଣୀ ଗୃହରେ ଶିକ୍ଷକଙ୍କର ଅନୁପସ୍ଥିତତା। ମନରେ ନଥାଏ ପାଠ ପଢ଼ାର ଡର ଆଉ ସାଙ୍ଗସାଥି ମେଳରେ ଖୁବ୍ ଜୋରରେ ପାଟି କରି ଦୁଷ୍ଟାମି କରିବାର ଦିନ। ସମୟ ଆଜି ବଦଳିଛି। ଆଉ ନାହିଁ ସେଇ ପିଲାଦିନ, ଆଉ ନାହିଁ ସେ ସାଙ୍ଗସାଥି ମେଳ। ଅଛି କେବଳ ମୋବାଇଲ। ଆଉ ମାସରେ ଥରେ ଆସେ ପିଲାଦିନ ସାଙ୍ଗର କଲ୍ ଆଉ ପଚାରେ, "କ'ଣ କରୁଛୁ କିରେ?" ସେତେବେଳେ ଉତ୍ତରରେ ଆସେ, "ମୁଁ ବ୍ୟସ୍ତ ଅଛି, ପରେ ଫୋନ୍ ମାରୁଛି।" ଆଉ ତାପରେ କଟିଯାଏ ମୋବାଇଲରେ ଆସିଥିବା କଲ୍। ଏବେ ସମୟ ବଦଳିଛି। ଆଉ ନାହିଁ ସେ ଗାଁର ଗନ୍ଧ, ଆଉ ନାହିଁ ସେ ବରଗଛ। ଅଛି ଖାଲି ମୋବାଇଲ ଆଉ ସାଙ୍ଗକୁ କହୁଥିବା ବ୍ୟସ୍ତ ଅଛିର ମିଛ। ଆଉ ଏମିତିରେ ବି ବାଟରେ ଯାଉଥିବା ବେଳେ ଯେତେବେଳେ ଆଖି ପଡ଼ିଯାଏ ପିଲାଦିନର ସାଙ୍ଗ ଆଉ ତା ସହିତ ଯାଉଥିବା ପ୍ରିୟତମା ଉପରେ, ସେତେବେଳେ ମନରେ ଜନ୍ମି ଉଠୁଥିବା ଖୁସି ଯେମିତି କ୍ଷଣିକ ମଧ୍ୟରେ ମରିଯାଏ ସାଙ୍ଗର ବ୍ୟସ୍ତତା ପାଖରେ। ଆଉ ନାହିଁ ସେଇ ପିଲାଦିନ, ଆଉ ନାହିଁ ସେ ସାଙ୍ଗସାଥି, ଆଉ ନାହିଁ ସେ ଛୋଟି ମେଳ। ଆକାଶର ମେଘ ଯେତେବେଳେ ବର୍ଷା ହେଇ ଧରା ପୃଷ୍ଠରେ ମିଶେ, ମନେ ପଡ଼ିଯାଏ ସେତେବେଳେ ପିଲାଦିନର କଥା।